ପୁଣି ଆଉ ଥରେ ଓଡ଼ିଶା ଉପରେ ଏବେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆଖି ପାକିସ୍ତାନ ଆଖି ପକାଇଲା ଓଡ଼ିଶା ଉପରେ କଟକ ସମ୍ବଲପୁରରେ ପାକିସ୍ତାନ ଇସଲାମିକ ଫୋରମର ସଦସ୍ୟ ଚାନ୍ଦା ଆଦାୟ କରୁଥିବାର ଆଭାସ ମିଳିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାଙ୍କ ମନରେ ଘୃଣା ଓ ହିଂସା ଭାବନା ଭର୍ତ୍ତି କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଜମାତ ଇଲ୍ ମୁଜାହିଦିନ ବାଂଲାଦେଶର ସଦସ୍ୟ ଓଡ଼ିଶାକୁ ପଶି ଆସିଥିବା ସମ୍ପର୍କରେ ଗତ ଜୁଲାଇରେ ସୂଚନା ମିଳିଥିଲା ବେଳେ ପୁଣି ଏବେ ଇସଲାମିକ ଫୋରମର ଉପସ୍ଥିତି ଉଦ୍ବେଗର କାରଣ ହୋଇଛି। ସୂଚନା ଅନୁସାରେ ଯାହା ରହିଛି, ପାକିସ୍ତାନ ଆତଙ୍କବାଦୀ ସଂଗଠନ କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ରାଉରକେଲାର ସଂଖ୍ୟାଲଘୁ ବହୁଳ ଅଞ୍ଚଳରେ ଆଶ୍ରୟ ନେଉଥିଲା ବେଳେ ଏହି ଅଞ୍ଚଳରେ ଲୁଚିଲେ ସହଜରେ ଚିହ୍ନଟ ହୋଇପାରିବେ ନାହିଁ ବୋଲି କୁହାଯାଉଛି। କାରଣ ଅନ୍ୟପଟେ ଓଡ଼ିଶାରେ 15-20 ଆତଙ୍କବାଦୀ ସଂଗଠନ ସଦସ୍ୟ ସକ୍ରିୟ ଥିବା ପୂର୍ବରୁ ଅବସରପ୍ରାପ୍ତ ପୁଲିସ ଡିଜି ସଞ୍ଜୀବ ମାରିକଙ୍କ ବୟାନ ଚର୍ଚ୍ଚା ସୃଷ୍ଟି କରିଥିଲା। ପାକିସ୍ତାନ ଇସଲାମିକ ଫୋରମର ସଦସ୍ୟ ସକ୍ରିୟ ହେବା ପ୍ରସଙ୍ଗରେ ଶ୍ରୀ ମାରିକ କହିଛନ୍ତି ଯେ ଲକ୍ସର ଏ ତୋ ଏବା ହୁଅନ୍ତୁ କି ପାକିସ୍ତାନ ଇସଲାମିକ ଫୋରମ କିମ୍ବା ସିମି ଭଳି ସଂଗଠନ, ଏମାନେ ମୁଖ୍ୟତଃ ପାକିସ୍ତାନର ନିୟନ୍ତ୍ରଣ ହେଉଛନ୍ତି। ସେମାନଙ୍କର ଆଇଡିଓଲୋଜି ହେଉଛି ମଦ୍ରାସା ମାଧ୍ୟମରେ ପିଲାଙ୍କ ବ୍ରେନ୍ ୱାଶ କରିବା, ମୁସଲିମଙ୍କୁ ଶୋଷଣ କରାଯାଉଛି ଓ ମୁସଲିମ ମହିଳା ନିର୍ଯାତିତ ହେଉଛନ୍ତି। ଏ ପ୍ରକାର ଧାରଣା ମଦ୍ରାସାଙ୍କ ପିଲାଙ୍କ ଭିତରେ ସେମାନେ ସୃଷ୍ଟି କରାଉଛନ୍ତି। ଜଗତପୁରରେ ଅବଦୁର ରେହମାନ ଓ ରାଉରକେଲାରେ ସିମି ପୂର୍ବରୁ ଧରା ପଡ଼ିବା ବେଳେ ରେହମାନ ମଦ୍ରାସା ମାଧ୍ୟମରେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହିଥିବା ଶ୍ରୀ ମାରିକ କହିଛନ୍ତି। ଆହୁରି ମଧ୍ୟ ଆମେ କହିପାରିବା, ଓଡ଼ିଶା ଓ ଝାଡ଼ଖଣ୍ଡର ସଂଖ୍ୟାଲଘୁ ସମ୍ପ୍ରଦାୟର 5-17 ବର୍ଷର ପିଲାଙ୍କୁ ରଖି ବନ୍ଧୁକ ଚଳାଇବା ତାଲିମ ମଧ୍ୟ ଦିଆଯାଉଥିଲା। ସେହି ସମୟରେ ପାଖାପାଖି 85 ପିଲା ଉଦ୍ଧାର ହୋଇଥିଲା ବେଳେ ଏବେ ପାକିସ୍ତାନ ଇସଲାମିକ ଫୋରମର ମଦ୍ରାସା ମାଧ୍ୟମରେ ଚାନ୍ଦା ଆଦାୟ ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଟକ ଓ ସମ୍ବଲପୁରରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଏମାନେ ମଦ୍ରାସା ଖୋଲି ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଯଦିଓ ଏଯାଏ ମିଳିପାରିନାହିଁ, କିନ୍ତୁ ଏ ଦିଗରେ ଏବେ ଖୋଲତାଳ ଆରମ୍ଭ ହୋଇଛି। କିନ୍ତୁ ଏପଟେ ଆମେ କହିପାରିବା, ଅବଦୁର ରେହମାନ ଭଳି ଜନବସତିଠାରୁ ଦୂରରେ ମୁଖ୍ୟତଃ ଆତଙ୍କବାଦ କାର୍ଯ୍ୟକଳାପର ଲିପ୍ତ ସଂଗଠନ ମଦ୍ରାସା ଖୋଲୁଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଓଡ଼ିଶା ପାଇଁ ବର୍ତ୍ତମାନ ଯେଉଁ ନଜର ପକାଇଛି ପାକିସ୍ତାନର ଆଖି ରହିଛି, ସ୍କାନରରେ ପାକିସ୍ତାନୀ ଇସଲାମିକ ଫୋରମ ରହିଛି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏହା ଭୟଭୀତ, କାରଣ ବର୍ତ୍ତମାନ ଯାହା ବର୍ତ୍ତମାନ ଏମାନେ କରୁଛନ୍ତି ବହୁତ ହିଂସାତ୍ମକ କାମ କରୁଛନ୍ତି, ଘୃଣା ସୃଷ୍ଟି କରୁଛନ୍ତି ମନରେ। ଏ ଦିଗରେ ବର୍ତ୍ତମାନ ଆମେ କହିପାରିବା, ଓଡ଼ିଶା ପୋଲିସ ସଜାଗ ରହିଛି ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କର କ'ଣ ମତ ରହିଛି ପାକିସ୍ତାନ ପ୍ରତି, ପାକିସ୍ତାନର ଏମିତି ଘୃଣ୍ୟ କାମ ଓଡ଼ିଶା ପ୍ରତି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।